ବେଆଇନ ଭାବେ ଚାଲିଛି ପାଣି ଫ୍ୟାକ୍ଟ୍ରି। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ଲୁହାଶଙ୍ଖ ନିକଟରେ ଦୁଇଟି ପାଣି ଫ୍ୟାକ୍ଟ୍ରି ବେଆଇନ ଭାବେ ଚାଲିଛି। କିଛି ରାଜନେତାଙ୍କୁ ହାତ ମୁଠାରେ ରଖି ନିରୀହ ଜୀବନ ଉପରେ ଖେଳ ଖେଳୁଛନ୍ତି। ଏହି ଫ୍ୟାକ୍ଟ୍ରିରେ ବେନିୟମ ଭାବେ ପାଣି ପାଉଚ୍, ପାଣି ବୋତଲ, ଟାଟା ଗ୍ଲୁକୋଜ୍ ଏବଂ କିଛି କୋଲ୍ଡ ଡ୍ରିଙ୍କ୍ସ ମଧ୍ୟ ତିଆରି କରି ବିଭିନ୍ନ ଅଞ୍ଚଳକୁ ସପ୍ଲାଏ କରାଯାଉଛି। କୋଦଳା ଏନ୍ଏସି ମେନ୍ ରୋଡ଼ରେ ଏହି ପାଣି ଫ୍ୟାକ୍ଟ୍ରି ବେନିୟମ ଭାବେ ଚାଲୁଥିଲେ ମଧ୍ୟ ଜିଲ୍ଲା ପ୍ରଶାସନର ନଜର ପଡ଼ୁନାହିଁ। ବିନା ଲାଇସେନ୍ସରେ ଏହି ଫ୍ୟାକ୍ଟ୍ରି ଚାଲୁଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ କାହିଁକି ଚୁପ୍ ବସିଛନ୍ତି ତାହା ସନ୍ଦେହ ଘେରରେ। ଏହି ପାଣି ଫ୍ୟାକ୍ଟ୍ରି ଦୀର୍ଘ 5 ବର୍ଷ ଧରି ଚାଲିଛି। ସରକାର ରାଜ୍ୟକୁ ପଲିଥିନ୍ ମୁକ୍ତ କରିବା ପାଇଁ ବହୁ ଯୋଜନା କରୁଛନ୍ତି, ହେଲେ ଏହି ଫ୍ୟାକ୍ଟ୍ରିରେ ଖୁଲମଖୁଲା ପାଣି ପାଉଚ୍ ଏବଂ ଅନ୍ୟାନ୍ୟ କୋଲ୍ଡ ଡ୍ରିଙ୍କ୍ସ ମଧ୍ୟ ତିଆରି ହେଉଛି। ଶୁଣିବାକୁ ମିଳୁଛି କିଛି ଅଫିସରଙ୍କୁ ହାତ ଗୁଞ୍ଜା ଦେଇ ଏହି ପାଣି ଫ୍ୟାକ୍ଟ୍ରି ଚଲାଉଛନ୍ତି ଫ୍ୟାକ୍ଟ୍ରି ମାଲିକ। ଏହି ବିଷୟରେ ତଦନ୍ତ କରିବା ପାଇଁ କିଛି ସାମ୍ବାଦିକ ଭାଇ ସେହି ଫ୍ୟାକ୍ଟ୍ରିକୁ ପହଞ୍ଚିବା ସହ କବାଟ ଖୋଲିବା ପାଇଁ କହିବାରୁ ମାଲିକ ଜଣକ କବାଟ ବନ୍ଦ କରିଦେଇ ସାମ୍ବାଦିକମାନଙ୍କ ଭିତରକୁ ଯିବାକୁ ଦେଇନଥିଲେ। ଏଠାରେ ତିଆରି ହେଉଥିବା ପାଣି ପାଉଚ୍, ଟାଟା ଗ୍ଲୁକୋଜ୍ ଏବଂ କିଛି କୋଲ୍ଡ ଡ୍ରିଙ୍କ୍ସ ପିଇ କିଛି ନିରୀହ ଲୋକଙ୍କ ଜୀବନ ଯିବା ପୂର୍ବରୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଏହି ପାଣି ଫ୍ୟାକ୍ଟ୍ରି ବନ୍ଦ କରିବା ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହୋଇଛି। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜିଲ୍ଲା ଖବର।